କଟକ ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମ। ସକାଳ 8ଟାର ସେଇ ସମୟଟା ଯେମିତି କାହା ଅପେକ୍ଷାରେ ନଥାଏ। ଚାରିଆଡ଼େ ମଣିଷଙ୍କ କୋଳାହଳ, ଖବରକାଗଜବାଲା ଓ ଚା ବିକାଳୀଙ୍କ ଚିତ୍କାର ଭିତରେ ଶହ ଶହ ବ୍ୟସ୍ତ ପାଦର ଦ୍ରୁତ ସ୍ପନ୍ଦନ। କାହାର ହାତରେ ଟିଫିନ୍ କ୍ୟାରିୟର ତ କାହା କାଖରେ ଜାକି ହୋଇଥିବା ଦୈନିକ ସମ୍ବାଦପତ୍ର। ପକେଟରୁ ମାସିକ ଟିକେଟ କାଢ଼ୁ କାଢ଼ୁ ପ୍ରତିଟି ଆଖିରେ ଥାଏ ନିଜ ନିଜ ନିୟତିକୁ ଭେଟିବାର ଏକ ଅକୁହା ବ୍ୟଗ୍ରତା। ଏଇ ଦୃଶ୍ୟ କୌଣସି ଆୟୋଜିତ ନାଟକ ନୁହେଁ। ଏହା ହେଉଛି ପ୍ରତିଦିନ କେବଳ ବଞ୍ଚି ରହିବାର ସଂଗ୍ରାମରେ ବାହାରୁଥିବା ମଧ୍ୟବିତ୍ତ ମଣିଷର ଅସହାୟ ତଥା ନିରନ୍ତର ଲଢ଼େଇ। ଠିକ୍ ଏତିକି ବେଳେ ଲୁହାର ରେଳ ଧାରଣା ଉପରେ ଏକ କର୍କଶ ଗର୍ଜନ କରି ପ୍ଲାଟଫର୍ମକୁ ପଶି ଆସେ କଟକ ଭୁବନେଶ୍ୱର ଲୋକାଲ। ଗାଡ଼ିଟା ସମ୍ପୂର୍ଣ୍ଣ ସ୍ଥିର ହେବା ପୂର୍ବରୁ ହିଁ ଓହ୍ଲାଇବା ଏବଂ ଚଢ଼ିବା ପାଇଁ ଏକ ଅଘୋଷିତ ମହାଯୁଦ୍ଧ ଆରମ୍ଭ ହୋଇଯାଏ। ଏହି ଆତ୍ମହରା କୋଳାହଳ ଓ ଠେଲାପେଲା ଭିତରେ ବି କିଛି ନିଃସଙ୍ଗ ଆତ୍ମା ବେଶ୍ ଚୁପଚାପ ନିଜ ମନର ନିର୍ଜନ ଦ୍ୱୀପକୁ ସୁରକ୍ଷା ଦେବା ପାଇଁ ବଗିର କେଉଁ ଗୋଟିଏ ଅନ୍ଧାରିଆ କୋଣକୁ ବାଛି ନିଅନ୍ତି। ଏହି କ୍ଲାନ୍ତ ଭିଡ଼ ଭିତରେ ସେମିତି ଏକ ନିଃସଙ୍ଗ ସ୍ୱରୂପ ହେଉଛି ସୌରଭ। ବୟସ 35 ଛୁଇଁଲାଣି, ହେଲେ ଆଖି ଦୁଇଟିରେ ବସା ବାନ୍ଧିଛି ଏକ ଶାନ୍ତ ସମାହିତ ଶ୍ରାବଣ। ମୁଣ୍ଡର କିଛି ଅସମୟର ଧଳା ଚୁଟି ଜୀବନର ଝଡ଼କୁ ସ୍ପଷ୍ଟ ପ୍ରମାଣିତ କରୁଛନ୍ତି। ଦୁଇ ଭଉଣୀଙ୍କ ହାତକୁ ଦିହାତ କରିବା, ବୃଦ୍ଧା ମାଆଙ୍କ ସେବା କରିବା ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ଛୋଟ ଇଟା କାନ୍ଥର ଘର ତୋଳିବା ଭିତରେ ସେ ନିଜ ଜୀବନର ସବୁଠାରୁ ସୁନ୍ଦର ବସନ୍ତକୁ କେଉଁ ଅଜଣା ବାଟରେ ହରାଇ ବସିଛି ସେ ନିଜେ ବି ଜାଣେ ନାହିଁ। ଅତୀତରେ ସେ ମଧ୍ୟ କାହାକୁ ନିଜର ସମଗ୍ର ସତ୍ତା ଦେଇ ଭଲ ପାଇଥିଲା। ଭାବିଥିଲା ଜୀବନର ଏହି କଣ୍ଟକିତ ପଥରେ ସେ ତା'ର ସହଯାତ୍ରୀ ହେବ। କିନ୍ତୁ ସୌରଭର ଦାରିଦ୍ର୍ୟ ଆଉ ଅସରନ୍ତି ସଂଘର୍ଷର ପୃଥିବୀକୁ ଦେଖି ସେ ଝିଅଟି ଅପେକ୍ଷା କରିପାରିଲାନି। ଏକ ସୁରକ୍ଷିତ ସ୍ୱଚ୍ଛଳ ଭବିଷ୍ୟତର ହାତ ଧରି ସେ ଅନ୍ୟତ୍ର ବିବାହ କରି ଚାଲିଗଲା। ସେବେଠାରୁ ସୌରଭ ପ୍ରେମ, ସ୍ୱପ୍ନ ଆଉ ବିଶ୍ୱାସ ଭଳି ଶବ୍ଦଗୁଡ଼ିକ ଠାରୁ ନିଜକୁ ବହୁ ଦୂରକୁ ସଙ୍କୁଚିତ କରି ନେଇ ଆସିଥିଲା। ସେହି ବଗିର ମଧ୍ୟଭାଗରେ ଝରକା କଡ଼ ସିଟ୍ରେ ଜଡ଼ ଭଳି ବସିଥାଏ ରୂପାଲି। ବୟସ 33-34ର ସୀମାରେ। ବୟସର ସହଜ ଚପଳତା ତା ଆଖିରୁ କେଉଁ ପ୍ରାଚୀନ କାଳରୁ ନିଶ୍ଚିହ୍ନ ହୋଇଯାଇଛି। ତା ବଦଳରେ ସେଠି ଦେଖାଯାଏ ଏକ ସ୍ୱାଭିମାନୀ ଶାନ୍ତ ପ୍ରତିବାଦର ପ୍ରତିଫଳନ। ତା'ର ଗଭୀର କରୁଣ ଆଖି ଦୁଇଟିରେ ଏକ ଅକୁହା ଅତୀତର ଅନ୍ଧାରୀ କଳା ଛାଇ ସଦାବେଳେ ଲାଗି ରହୁଥାଏ। ସେ ଭୁବନେଶ୍ୱର ଏକ ଛୋଟ ବେସରକାରୀ ସଂସ୍ଥାରେ ସାଧାରଣ ଚାକିରି କରି ସମାଜ ଆଗରେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଆପ୍ରାଣ ଚେଷ୍ଟା କରୁଥାଏ। ଝରକା ବାହାରେ ସକାଳର ଓଦା କୁହୁଡ଼ିଆ ପବନ ରୂପାଲିର ଶୁଖିଲା ମୁହଁକୁ ଛୁଇଁ ସାନ୍ତ୍ୱନା ଦେଲା ଭଳି ଚାଲି ଯାଉଥିଲା। ସେ ଟ୍ରେନ୍ର ଶୀତଳ ଲୁହା ସିଟ୍କୁ ଆଉଜି ବାହାରକୁ ଚାହିଁଥିଲେ ବି ତା'ର ଅନ୍ତର୍ନିହିତ ସମଗ୍ର ଧ୍ୟାନ କିଛି ଦୂରରେ ହ୍ୟାଣ୍ଡେଲ ଧରି ଠିଆ ହୋଇଥିବା ସେହି ନିରୀହ ସରଳ ଚେହେରାଟି ଉପରେ କେନ୍ଦ୍ରୀଭୂତ ଥିଲା। ସେ ଥିଲା ସୌରଭ। ରୂପାଲି ମନେ ମନେ ନିଜ ହୃଦୟକୁ ହିଁ ପ୍ରଶ୍ନ କରୁଥିଲା, ମଣିଷର ଭାବନା ଆଉ ଆଖିର ଚାହାଣୀ କେତେ ଶୀଘ୍ର ବଦଳିଯାଏ। ଆଜି ଯାହାର ଉପସ୍ଥିତି ତା'ର କ୍ଷତବିକ୍ଷତ ମନକୁ ଏକ ଅଜଣା ଆଶ୍ୱାସନା ଓ ନିରାପତ୍ତା ଦେଉଛି, ମାତ୍ର କିଛି ସପ୍ତାହ ତଳେ ସେହି ସୌରଭ ତା' ପାଇଁ ସବୁଠାରୁ ବଡ଼ ବିରକ୍ତି ଆଉ ଆଶଙ୍କାର କଳା ବାଦଲ ସାଜିଥିଲା। ଝରକାର କାଚରେ ନିଜର ଶ୍ୱେତ ପ୍ରତିବିମ୍ବକୁ ଦେଖୁ ଦେଖୁ ରୂପାଲିର ମନେ ପଡ଼ିଯାଉଥିଲା ସେହି ପ୍ରାରମ୍ଭିକ ଅପରିଚିତ ଦିନଗୁଡ଼ିକ। କଟକରୁ ଭୁବନେଶ୍ୱର ଚାକିରି ପାଇଁ ପ୍ରତିଦିନ ସକାଳେ ଟ୍ରେନ୍ର ଏହି ନିର୍ଦ୍ଦିଷ୍ଟ ବଗିରେ ଉଠିବା ତା'ର ଏକ ନିତ୍ୟଦିନିଆ ଅଭ୍ୟାସ ହୋଇଯାଇଥିଲା। କିନ୍ତୁ ହଠାତ୍ ଦିନେ ସେ ଲକ୍ଷ୍ୟ କଲା ଜଣେ ଯୁବକ ପ୍ରତିଦିନ ଠିକ୍ ତା' ସିଟ୍ ପାଖାପାଖି ଆସି ନିଃଶବ୍ଦରେ ଠିଆ ହେଉଛି। ସେଦିନ ଯେତେବେଳେ ପ୍ରବଳ ଭିଡ଼ ଭିତରେ ସେହି ଯୁବକର ଅଫିସ୍ ବ୍ୟାଗ୍ଟି ତା' ଦେହରେ ବାଜିଥିଲା, ରୂପାଲି ତାକୁ ଏକ ସାଧାରଣ ଅସାବଧାନତା ଭାବି ଏଡ଼ାଇ ଯାଇଥିଲା। କିନ୍ତୁ ପରଦିନ ପୁଣି ଆଉ ଏକ ଅଘଟଣ ହେଲା। ଟ୍ରେନ୍ର ଲୁହା ରଡ଼୍କୁ ଧରି ଠିଆ ହୋଇଥିବା ସେହି ଯୁବକ ଜଣକ ହଠାତ୍ ବ୍ରେକ୍ ଲାଗିବାରୁ ସିଧା ତା' ଆଡ଼କୁ ଢଳି ପଡ଼ିଲା। ଆଉ ତା' ପାଣି ବୋତଲରୁ କିଛି ଟୋପା ପାଣି ରୂପାଲିର ଧଳା ଶାଢ଼ି ଉପରେ ପଡ଼ିଗଲା। ରୂପାଲିର ଭିତରଟା କ୍ରୋଧ ଓ ଅଭିମାନରେ ଜଳି ଉଠିଲା। ଅତୀତର ତିକ୍ତ ଓ କଦର୍ଯ୍ୟ ଅନୁଭୂତି ତାକୁ ଶିଖାଇ ଦେଇଥିଲେ ଯେ ସହରର କିଛି ଅସଭ୍ୟ ଚରିତ୍ରହୀନ ଯୁବକ ଏମିତି ହିଁ ଅଜାଣତର ବାହାନା କରି ଅସହାୟ ଝିଅମାନଙ୍କ ନିକଟତର ହେବାକୁ ଅପଚେଷ୍ଟା କରନ୍ତି। ରୂପାଲି ତାକୁ ମନେ ମନେ ଜଣେ ନୁଙ୍ଗୁଡ଼ା ପ୍ରକୃତିର ବଦମାସ ଲୋକ ବୋଲି ଭାବି ନେଇଥିଲା। ସେଦିନ ରୂପାଲି ତାକୁ ବିରକ୍ତି ଓ ତିରସ୍କାର ଭରା ଚାହାଣୀରେ ଚାହିଁ ତୀକ୍ଷ୍ଣ ସ୍ୱରରେ କହିଥିଲା, ଠିକ୍ ସେ ଠିଆ ହୋଇପାରୁନ ନା କ'ଣ? ଏଇ ଗୋଟିଏ ବାକ୍ୟର ପ୍ରହାରରେ ଯୁବକ ଜଣକ ଖୁବ୍ ସଙ୍କୁଚିତ ହୋଇଗଲା।
ଅପରାଧୀଟିଏ ଭଳି ମୁଣ୍ଡ ନୁଆଁଇ କିଛି ନ କହି ଚୁପଚାପ ଛିଡ଼ା ହୋଇ ରହିଲା। ରୂପାଲି ଭାବିଲା ଆଜି ବଦମାସକୁ ଉଚିତ ଶିକ୍ଷା ଦେଇଛି, କିନ୍ତୁ ସେ ଜାଣିନଥିଲା ସେଇ ନଇଁ ଯାଇଥିବା ମୁଣ୍ଡ ପଛରେ କୌଣସି କପଟତା ନଥିଲା। ଥିଲା କେବଳ ଭଦ୍ର ଓ ସଭ୍ୟ ମଣିଷର ଏକ ଗଭୀର ଅପରାଧ ବୋଧ। 2 ମାସ ତଳର ସେହି ସକାଳ କଥା ଭାବିଲା ବେଳକୁ ରୂପାଲିର ଶୁଖିଲା ଓଠରେ ଆପେ ଆପେ ଏକ ଶୀତଳ ହସ ଖେଳିଗଲା। ସେଦିନ ବି ସେ ସେହି ଯୁବକକୁ ନିଜ ଆଖ ପାଖରେ ଦେଖି ବିରକ୍ତ ହୋଇ ଝରକା ଆଡ଼କୁ ମୁହଁ ବୁଲାଇ ବସିଥିଲା। ସେହି ଲୋକ ଜଣକ ଠିକ୍ ତା ସାମ୍ନାରେ ଠିଆ ହୋଇ ଫେରିବାଲାଠାରୁ ଝାଲ ମୁଢ଼ିର ଠୁଙ୍ଗାଟିଏ କିଣିଥିଲା। ରୂପାଲି ତାକୁ ଅଣଦେଖା କରୁଥିଲେ ବି ସେ ଅତି ଯତ୍ନ ସହକାରେ ପିଲାଟିଏ ଭଳି ମୁଢ଼ି ଖାଇବାରେ ମଗ୍ନ ଥିଲା। ଠିକ୍ କାଠଯୋଡ଼ି ବ୍ରିଜ ଉପରେ ଟ୍ରେନ୍ଟା ଏକ ବଡ଼ ଝଟକା ଖାଇଲା। ଆଉ ତାପରେ ଯାହା ଘଟିଲା ସେଥିପାଇଁ କେହି ପ୍ରସ୍ତୁତ ନଥିଲେ। ସୌରଭ ନିଜ ଭାରସାମ୍ୟ ହରାଇ ଲୁହା ରଡ଼୍କୁ ଧରିବାକୁ ଚେଷ୍ଟା କଲା ସତ, କିନ୍ତୁ ତା ହାତରୁ ସେହି ମୁଢ଼ି ଠୁଙ୍ଗାଟି ଛିଟକି ଯାଇ ସିଧା ରୂପାଲିର ମୁଣ୍ଡ ଓ କାନ୍ଧ ଉପରେ ବିଞ୍ଚି ହୋଇଗଲା। ସେହି ମୁହୂର୍ତ୍ତରେ ରୂପାଲିର ଅସନ୍ତୋଷ ଚରମ ସୀମାରେ ପହଞ୍ଚିଗଲା। ସୌରଭ ଜଣେ 5 ବର୍ଷର ଅପରାଧୀ ଶିଶୁ ଭଳି ଭୟଭୀତ ହୋଇ ନେହୁରା ହୋଇ କହିଲା, ଆରେ ଆରେ, ବହୁତ ବଡ଼ ଭୁଲ ହୋଇଗଲା। ସରି ମ୍ୟାଡ଼ାମ୍, ଟ୍ରେନ୍ଟି ଝଟକା ମାରିବାରୁ ମୋ ବାଲାନ୍ସ ରହିଲାନି। ସେ ତତ୍କ୍ଷଣାତ୍ ନିଜ ପକେଟରୁ ଏକ ସଫା ରୁମାଲ ବାହାର କରି ଏମିତି ଆତୁର ହୋଇ ରୂପାଲି ହାତକୁ ବଢ଼ାଇ ରଖିଲା, ସତେ ଯେମିତି ସେ କୌଣସି ମସ୍ତବଡ଼ ଭୁଲ କରି ସ୍କୁଲ ପ୍ରିନ୍ସିପାଲଙ୍କ ଅଫିସ ସାମ୍ନାରେ ଦଣ୍ଡ ପାଇବା ପାଇଁ ଅପେକ୍ଷା କରିଛି। ସେଦିନର ସେହି ନିଷ୍କପଟ ଆକୁଳତା ରୂପାଲିର ମନ ଭିତରେ ଥିବା କ୍ରୋଧର କଠୋର ପାଚେରୀକୁ ମୁହୂର୍ତ୍ତକ ଭିତରେ ତରଳାଇ ଶିଥିଳ କରିଦେଇଥିଲା। ଦିନକର କଥା, ଟ୍ରେନ୍ରେ ଅସମ୍ଭାଳ ଭିଡ଼ ଥାଏ। ସୌରଭ ବହୁତ କଷ୍ଟରେ ଗୋଟିଏ ସିଟ୍ ପାଇ ବସିଥିଲା। ଏତିକିବେଳେ ଜଣେ ଆସନ୍ନ ପ୍ରସବା ଗର୍ଭବତୀ ମହିଳା ବଗି ଭିତରକୁ ପଶି ଆସିଲେ। ଠିଆ ହେବାକୁ ବି ତାଙ୍କ ପାଖରେ ଶକ୍ତି ନଥିଲା। ସୌରଭ କ୍ଷଣମାତ୍ର ବିଳମ୍ବ ନ କରି ନିଜ ଆସନରୁ ଉଠି ଠିଆ ହୋଇଗଲା ଓ ସମ୍ମାନର ସହ କହିଲା, ଦିଦି, ଆପଣ ଏଠି ବସିଯାଆନ୍ତୁ। ସେହି ମହିଳାଙ୍କ ଆଖିରେ ଥିବା କୃତଜ୍ଞତା ସୌରଭର ବ୍ୟକ୍ତିତ୍ୱକୁ ଆହୁରି ଉଜ୍ଜ୍ୱଳ କରିଦେଇଥିଲା। କେବଳ ସେତିକି ନୁହେଁ, ଆଉ ଦିନକର ଦୃଶ୍ୟ ରୂପାଲି ମନକୁ ଆନ୍ଦୋଳିତ କରିଦେଇଥିଲା। ଷ୍ଟେସନରେ ଟ୍ରେନ୍ ରହିବା ମାତ୍ରେ ଜଣେ ଅସହାୟ ଗରିବ ବୃଦ୍ଧା ସେହି ଭିଡ଼ ଠେଲାପେଲା ଭିତରେ ଓହ୍ଲାଇବାକୁ ଚେଷ୍ଟା କରି ବାରମ୍ବାର ପଛକୁ ହଟି ଯାଉଥିଲେ। ସୌରଭ ତାଙ୍କର ସେହି ଶୀର୍ଣ୍ଣ କମ୍ପିତ ହାତକୁ ଅତି ନିଜର ଭଳି ଧରି ତାଙ୍କୁ ସୁରକ୍ଷିତ ଭାବେ ପ୍ଲାଟଫର୍ମକୁ ଓହ୍ଲାଇ ଦେଲା। ବୃଦ୍ଧାଙ୍କ ଆଶୀର୍ବାଦ ଭରା ହାତ ସୌରଭ ମୁଣ୍ଡକୁ ଛୁଇଁବା ବେଳେ ଦୂରରେ ଠିଆ ହୋଇ ରୂପାଲି ସବୁ ଦେଖୁଥିଲା। ତା ମନ ଭିତରେ ଜଣେ ଅଜଣା ପୁରୁଷ ପ୍ରତି ଥିବା ପୂର୍ବର ସନ୍ଦେହୀ ଧାରଣା ଧୀରେ ଧୀରେ ତରଳିବାକୁ ଲାଗିଲା। ଆଉ ସେଦିନେ ଟ୍ରେନ୍ରେ ଭିଡ଼ ସାମାନ୍ୟ କମ୍ ଥାଏ। କିଛି ଅନାଥ ଗରିବ ପିଲା ବଗି ଭିତରକୁ ପଶି ଆସିଲେ। 2 ଜଣଙ୍କ ହାତରେ ମଇଳା ଝାଡ଼ୁ। ଯାତ୍ରୀମାନଙ୍କ ଚପଲକୁ ସାଇଜ୍ କରି ମଇଳା ସଫା କରୁ କରୁ ସେମାନେ ଆଶାଭରା ଆଖିରେ ସମସ୍ତଙ୍କ ଆଗରେ ହାତ ପାତୁଥିଲେ। କେହି ସେମାନଙ୍କୁ ବିରକ୍ତିରେ ଗାଳି କରୁଥିଲେ ତ କେହି ଦୂରେଇ ଦେଉଥିଲେ। କିନ୍ତୁ ସୌରଭ ସେଠାରୁ ଜଣେ ଫେରିବାଲାକୁ ଡାକି ତାଠାରୁ କିଛି କେକ୍ ପ୍ୟାକେଟ୍ କିଣି ସେହି ଭୋକିଲା ଶିଶୁମାନଙ୍କ ହାତରେ ଦେଲା। ଆଜି ରୂପାଲିର ମନ ସକାଳୁ କାହିଁକି କେଜାଣି ଟିକେ ଖୁସି ଥିଲା। ଟ୍ରେନ୍ ବଗିର ଆରମୁଣ୍ଡରେ ସେ ତା ସ୍କୁଲ ବେଳର ସାଙ୍ଗ ମାମାଲିକୁ ଦେଖିପାରୁଥିଲା। ଭାବିଲା ଚିଲେଇ ଡାକିଦେବ, ଏ ମାମାଲି ବୋକି, ଏପଟକୁ ଅନା, ମୁଁ ଏଠି ବସିଛି, ଚାଲିଆ ଏଠି ବସି ଗପିବା। କିନ୍ତୁ ପର ମୁହୂର୍ତ୍ତରେ ସେ ନିଜକୁ ରୋକିନେଲା। ୟା ଭିତରେ ବହୁତ ସମୟ ବିତିଗଲାଣି। ସ୍କୁଲ ବେଳର ସେହି ଚପଳାମି ଆଜି ଦିନରେ ଶୋଭା ପାଇବନି। ସେ ବେଳର ସ୍ୱାଧୀନତା ଜାଗାରେ ସମାଜର ଭୟ ଆଉ ଦାୟିତ୍ୱବୋଧ ତା ମୁଣ୍ଡରେ ବସା କଲାଣି। ତେଣୁ ସେ ଗମ୍ଭୀର ହୋଇଗଲା। ହେଲେ ସେ ଭଲ ଭାବେ ଟିକେ ଲକ୍ଷ୍ୟ କଲା ତା ସାଙ୍ଗ କାହା ସାଙ୍ଗରେ ଗପୁଛି। ଦେଖିଲା ବେଳକୁ ସେ ଗପୁଛି ସେଇ ତା ଅଳ୍ପ ପରିଚିତ ଲୋକ ସୌରଭ ସାଙ୍ଗରେ। ତା ମନରେ ଟିକେ ଦକା ପଶିଲା। ତା ନାରୀ ମନଟା ଟିକେ ଆନ୍ଦୋଳିତ ହେବା ଆରମ୍ଭ କଲା। ଓ ତା ସାଙ୍ଗ ମାମାଲି ଏବେ ସେ ସ୍କୁଲ ବେଳର ବୋକି ଝିଅ ରହିନାହିଁ। ଆଜି ସେ ବେଶ୍ ସୁନ୍ଦର ସ୍ତ୍ରୀ ଲୋକରେ ପରିଣତ ହୋଇଯାଇଛି। ଅଳ୍ପ ଅଳ୍ପ ହସି ସେ ସୌରଭ ସହିତ ଗପି ଚାଲିଥାଏ। ରୂପାଲିର ମନଟା କେଉଁ ଏକ ଅଜଣା କଷ୍ଟରେ ଟିକେ ସଙ୍କୁଚିତ ହୋଇଯାଉଥିଲା। ସେଠୁ ସେ କାହା ଭାବନାରେ ବାଧା ନ ଦେଇ ଚୁପଚାପ ଖସି ପଳାଇ ଯିବାକୁ ଚାହୁଁଥିଲା। ତଥାପି ତା ବିବେକ ସତ୍ୟତା ଜାଣିବାକୁ ତାକୁ ସେଠି ବାନ୍ଧି ରଖିଲା। ସୌରଭ ପଟିଆ ଷ୍ଟେସନରେ ଓହ୍ଲାଇ ଯିବା ପରେ ରୂପାଲି ଏବେ ହାତ ହଲାଇ ମାମାଲିକୁ ସ୍ୱାଗତ କଲା। ମାମାଲିକୁ ମୁହୂର୍ତ୍ତେ ଲାଗିଥିଲା ରୂପାଲିକୁ ଚିହ୍ନିବାକୁ। ତାପରେ ସେ ଚିଲେଇ ଉଠିଲା, ଆରେ ରୂପାଲି, ତୁ ଏଠି? ଥ୍ୟାଙ୍କ ଗଡ୍, ଆଜି ତୋ ସାଙ୍ଗରେ ଦେଖା ହେଇଗଲା। ୟା ଭିତରେ କେତେ ବର୍ଷ ବିତିଗଲାଣି କହିଲୁ? ପୁରା 10 ବର୍ଷ। ତୁ ମୋ ପିଲାବେଳର ସାଙ୍ଗ ହୋଇ ମୋତେ କେବେ ଦେଖା କରିବାକୁ ବା କଥା ହେବାକୁ ଚେଷ୍ଟା କରିନୁ ନା? ଆରେ ହେଲେ ତୁ ଆଗ ଅପେକ୍ଷା ବହୁତ ଶୁଖି ଯାଇଛୁ। ତୋର କିଛି ଦେହ ଖରାପ ଅଛି କି? ନା ଆମ ଭାଇନା ତତେ ଭଲରେ ଖାଇବାକୁ ଦେଉନାହାନ୍ତି?
ଏହା ଶୁଣି ରୂପାଲି ଟିକେ ଥମିଗଲା। ନିଜ ଭାବନାକୁ ଚାପି ଦେଇ କହିଲା, ଆରେ ନା ନା, ସେମିତି କିଛି ନାହିଁ। ମୋର ସବୁ ଠିକ୍ ଚାଲିଛି। ଆଉ ତୋର କହ, କେଉଁଠି ରହୁଛୁ, କ'ଣ କରୁଛୁ? ମାମାଲି ଏବେ କହିଲା, ଆରେ ଗ୍ରାଜୁଏସନ୍ ସରୁ ସରୁ ଘରେ ମୋତେ ଗୋଟେ ଟିଚରକୁ ବାହା କରାଇଦେଲେ। ଆଉ ଆମ ବାବୁ କହିଲେ ତମେ ବି ବିଇଡ଼ି କରିନିଅ। ଠିକ୍ ଅଛି, ମୁଁ ବି ବିଇଡ଼ି କରିନେଲି। ଏବେ ସେ କଟକରେ ମାଷ୍ଟର ଆଉ ମୁଁ ଭୁବନେଶ୍ୱରରେ ମାଷ୍ଟରାଣୀ। ଝିଅ ପଢ଼ୁଛି DAV ସ୍କୁଲରେ କ୍ଲାସ୍ 3ରେ। ହେଲେ ତୁ କହ, ତୁ କୁଆଡ଼େ? ହଁ, ମୁଁ ବି କଟକରେ ରହୁଛି। ଭୁବନେଶ୍ୱରରେ ଗୋଟେ ଚାକିରି କରିଛି, ସେଥିପାଇଁ ଯାଉଛି। ଏବେ ରୂପାଲି ତା ସାଙ୍ଗର ପ୍ରଶ୍ନ ବର୍ଷାକୁ ଅବରୋଧ କରି ପଚାରିଲା, ଆଚ୍ଛା, ତୁ ଏବେ ଯେଉଁ ଲୋକଟା ସାଙ୍ଗରେ କଥା ହେଉଥିଲୁ ସେ କିଏ? ମାମାଲି ଏବେ ଟିକେ ଗମ୍ଭୀର ହୋଇଗଲା। ଆଉ ସମ୍ମାନ ଭରା ସ୍ୱରରେ କହିଲା, ଓହୋ, ସେ ସୌରଭ ଭାଇ। ସେ ମୋର ଜଣେ ଦୂର ସମ୍ପର୍କୀୟ ଭାଇ। ଜାଣିଛୁ ରୂପାଲି, ସେ ଜଣେ ଭାରି ଭଲ ମଣିଷ। ତାଙ୍କ ଜୀବନଟା ଏକ ସଂଘର୍ଷର କାହାଣୀ। ଖୁବ୍ କମ୍ ବୟସରୁ ବାପା ଚାଲିଗଲା ପରେ ସେ ନିଜ ସୁଖ ଶାନ୍ତିକୁ ଭୁଲି ଯାଇ ବହୁତ କଷ୍ଟ କରି ନିଜର 2 ଭଉଣୀକୁ ପାଠ ପଢ଼ାଇଲେ ଆଉ ଭଲ ଘରେ ବାହା ଦେଲେ। ଆଉ ଏବେ ନିଜର ବୁଢ଼ୀ ମାଆର ସେବା ଓ ଯତ୍ନ ହିଁ ଯେମିତି ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ। ହେଲେ ସେ କ'ଣ ବୁଝୁଛନ୍ତି କି ତାଙ୍କ ବୋହୂକୁ ଦେଖିବା ପାଇଁ ଆଉ ତାଙ୍କ ପୁଅର ପାରିବାରିକ ସୁଖ ଦେଖିବା ପାଇଁ ହିଁ ବୁଢ଼ୀ ମାଉସୀ ମୋର ବଞ୍ଚି ରହିଛି। ବାନ୍ଧବୀର ସେହି ପଦିକ କଥା ରୂପାଲିର ମନକୁ ଏକ ଅକୁହା ଆଶ୍ୱସ୍ତିରେ ଭରିଦେଲା। ଯେଉଁ ମଣିଷକୁ ସେ ଦିନେ ଷ୍ଟକର ଭାବି ଘୃଣା କରୁଥିଲା, ଆଜି ତା ଆଖିରେ ସେହି ସୌରଭ ପାଇଁ ଏକ ଗଭୀର ଶ୍ରଦ୍ଧା, ସମ୍ମାନ ଆଉ ଏକ ଅଜଣା ଭାବ ଜନ୍ମ ନେଇ ସାରିଥିଲା। ଝରକା ବାହାରର ଧାବମାନ ସବୁଜିମାକୁ ଚାହିଁ ରୂପାଲି ଭାବୁଥିଲା, ମଣିଷକୁ ବାହାରୁ ଦେଖି ବିଚାର କରିବା କେଡ଼େ ବଡ଼ ଭୁଲ। ସତରେ କିଛି ସରଳ ଚେହେରା ପଛରେ ଭଲ ବ୍ୟକ୍ତିତ୍ୱ ଲୁଚି ରହିଥାଏ। ସୌରଭର ସେହି ଚିନ୍ତାଗ୍ରସ୍ତ ସରଳ ଆଉ ନିଷ୍କପଟ ଚେହେରା ଦେଖି ରୂପାଲି ଭିତରେ ଥିବା ସନ୍ଦେହର ପାଚେରୀ ବାୟୁରେ ମିଳେଇ ଯାଉଥିଲା। ତାଙ୍କ ଭିତରେ ଏହି ଭଦ୍ର ଅମାୟିକ ଭାବମୂର୍ତ୍ତି ଦେଖି ତାଙ୍କ ଉପସ୍ଥିତିରେ ରୂପାଲିକୁ ଏକ ଅବ୍ୟକ୍ତ ନିରାପତ୍ତାର ଅନୁଭୂତି ହେଉଥିଲା। ଏବେ ଭାବନାରୁ ରୂପାଲିର ସଂଜ୍ଞା ଫେରିଲା। ସେ ଦେଖିଲା ଟ୍ରେନ୍ଟି ଷ୍ଟେସନ ଛାଡ଼ି ସାରିଛି ଏବଂ ସୌରଭ ଧୀରେ ଧୀରେ ଭିଡ଼ କାଟି ତା ସିଟ୍ ଆଡ଼କୁ ଆସୁଛି। ୟା ଭିତରେ ବେଶ୍ କିଛି ଦିନ ଗଡ଼ିଗଲାଣି। ଆଜି ଆଉ ସୌରଭ ମନରେ ସେହି ପୁରୁଣା ଭୟ ନାହିଁ, ବରଂ ଏକ ସୁନ୍ଦର ସହଜତା ଅଛି। ସେ ସିଟ୍ ପାଖକୁ ଆସିବା ମାତ୍ରେ ସେଠାରେ ବସିଥିବା ଜଣେ ବୃଦ୍ଧ ଯାତ୍ରୀ ସୌରଭର ନମ୍ର ଚେହେରା ଦେଖି ନିଜ ଆଡ଼ୁ ଟିକେ ଆଡ଼େଇ ହୋଇ ଜାଗା ଛାଡ଼ିଦେଲେ। ଝରକା ବାହାରେ ଧାଉଁଥିବା କାଠଯୋଡ଼ିର ବିସ୍ତୀର୍ଣ୍ଣ ପଠା, ଦୂରେଇ ଯାଉଥିବା ସହରର କୋଳାହଳ, ପଛକୁ ଧାଇଁ ଯାଉଥିବା ସବୁଜ ଗଛଗୁଡ଼ିକୁ ଦେଖୁ ଦେଖୁ 2 ଜଣଙ୍କ ଭିତରେ କଥାବାର୍ତ୍ତା ଟ୍ରେନ୍ଟି ପଟିଆ ଷ୍ଟେସନରେ ପହଞ୍ଚିବା ପର୍ଯ୍ୟନ୍ତ ଅବିଶ୍ରାନ୍ତ ଚାଲେ। ଆଜି ଟ୍ରେନ୍ଟା ବହୁତ ଲେଟ୍ ଅଛି ନା? ରୂପାଲି ନିଜ ଆଡ଼ୁ ଖୁବ୍ ସରଳ ଭାବେ ପଚାରିଲା। ହଁ, କଟକ ଷ୍ଟେସନରେ ପ୍ଲାଟଫର୍ମ କ୍ଲିୟର ନଥିଲା ବୋଧେ। ସୌରଭ ତାର ସେହି ସରଳ ହସଟି ହସିଦେଇ କହିଲା। ଜଣେ ଚାବାଲାଠାରୁ 2ଟି ମାଟି କପ୍ରେ ଗରମ ଚା କିଣିଲା ଏବଂ ଅତି ଯତ୍ନର ସହ ଗୋଟିଏ କପ୍ ରୂପାଲି ଆଡ଼କୁ ବଢ଼ାଇଦେଲା। ଏଥର କୌଣସି ଝାଲମୁଢ଼ି ପଡ଼ିବାର ଭୟ ନଥିଲା। ସେଇ ମାଟି କପ୍ରେ ଚା ପିଇବା ଆଉ ଦୈନନ୍ଦିନର ଛୋଟ ଛୋଟ ଘଟଣା ବିଷୟରେ କଥା ହେବା ଭିତରେ ପରସ୍ପର ଅତୀତର ଦୁଃଖକୁ ନିଜ ମନରେ ଚାପି ରଖି ବର୍ତ୍ତମାନର ଏହି ସୁଖଦ ଅନୁଭୂତିକୁ ବେଶ୍ ଉପଭୋଗ କରୁଥିଲେ। ଦୁହିଁଙ୍କ ମନ କେତେବେଳେ ପରସ୍ପରର ଖୁବ୍ ପାଖେଇ ଆସିଥିଲା, ସେମାନେ ନିଜେ ବି ଜାଣିପାରିନଥିଲେ। ସୌରଭର ସେହି ଭଦ୍ରାମୀ ରୂପାଲିର କ୍ଷତବିକ୍ଷତ ମନରେ ଏକ ଶୀତଳ ମଲମ ପରି କାମ କରୁଥିଲା, ଯାହା ତାକୁ ପ୍ରତିଦିନ ସକାଳର ଏହି ଯାତ୍ରା ପାଇଁ ଅପେକ୍ଷା କରିବାକୁ ବାଧ୍ୟ କରୁଥିଲା। ସେଦିନ ମଧ୍ୟ ସବୁଦିନ ଭଳି ସାଧାରଣ ଥିଲା। ଆକାଶରେ ସାମାନ୍ୟ ମେଘର ଖେଳ ଚାଲିଥିଲା। ଟ୍ରେନ୍ଟି ବାରଙ୍ଗ ଷ୍ଟେସନ ଛାଡ଼ି ପ୍ରାୟ ପଟିଆ ଷ୍ଟେସନରେ ପହଞ୍ଚିବାକୁ ଯାଉଥାଏ। ବଗି ଭିତରେ ଯାତ୍ରୀମାନେ ନିଜ ନିଜ ବ୍ୟାଗ୍ ସଜାଡ଼ି ପ୍ଲାଟଫର୍ମରେ ଓହ୍ଲାଇବା ପାଇଁ ଗେଟ୍ ଆଡ଼କୁ ଆଗେଇବା ଆରମ୍ଭ କଲେଣି। ଆଖପାଖରେ କିଛି କଲେଜ ପିଲା ଜୋରରେ ହସଖୁସି ହେଉଛନ୍ତି। କେହି ଜଣେ ବୃଦ୍ଧ ନିଜ ଚଷମା କାଚକୁ ସଫା କରୁଛନ୍ତି। ହଠାତ୍ ପଛ ଗେଟ୍ ପଟୁ ଏକ କର୍କଶ ଏବଂ ଉଗ୍ର ସ୍ୱର ଶୁଣାଗଲା। ଭିଡ଼କୁ ଜବରଦସ୍ତ ଠେଲି ଜଣେ ମଧ୍ୟବୟସ୍କ ବ୍ୟକ୍ତି ବଗି ଭିତରକୁ ପଶି ଆସିଲା। ତା ଆଖିରେ ହିଂସ୍ରତା ଏବଂ ମୁହଁରେ ମଦର ଦୁର୍ଗନ୍ଧ। ସେ ସିଧା ଆସି ରୂପାଲି ବସିଥିବା ସିଟ୍ ସାମ୍ନାରେ ଛିଡ଼ା ହୋଇଗଲା। ଲୋକଟା ଅତି ଉଚ୍ଚ ସ୍ୱରରେ ସମସ୍ତେ ଶୁଣିବା ଭଳି କହିଲା, ଓ, ତେବେ ଏଠି ଚାକିରି ନାଁରେ ଏମିତି ବୁଲାବୁଲି ଚାଲିଛି ନା? ମୋ ଘର ଛାଡ଼ି ଆସି ଏଠି ରଙ୍ଗ ଦେଖାଉଛୁ। ଚାଲ ମୋ ସାଙ୍ଗରେ, ବହୁତ ରଙ୍ଗ ଦେଖେଇଲୁଣି। କୋର୍ଟ କାଗଜ ଦେଖାଇ ତୁ ମୋ ଠାରୁ ଛାଡ଼ ପାଇପାରିବୁନି। ଏତିକି କହି ଲୋକଟା ରୂପାଲିର କଅଁଳିଆ ହାତକୁ ଅତି ନିଷ୍ଠୁର ଭାବେ ଧରି ଜବରଦସ୍ତ ଟାଣିବାକୁ ଚେଷ୍ଟା କଲା। ରୂପାଲିର ପାଟିରୁ ଏକ କ୍ଷୀଣ ଚିତ୍କାର ବାହାରିଲା, ଛାଡ଼, ଛାଡ଼ ମୋ ହାତ ରମେଶ, ମୋ ହାତ ଛାଡ଼। ବଗି ଭିତରେ ହଠାତ୍ ଏକ ନିଶ୍ଚଳ ନୀରବତା ଖେଳିଗଲା। କଲେଜ ପିଲାଙ୍କ ହସ ବନ୍ଦ ହୋଇଗଲା।
ବୃଦ୍ଧ ଜଣକ ଚଷମା ପିନ୍ଧି ସେମାନଙ୍କ ଆଡ଼କୁ ଚାହିଁଲେ। କେହି କିଛି ବୁଝିପାରୁନଥିଲେ। ରୂପାଲିର ମୁହଁରୁ ରକ୍ତ ଶୁଖି ଯାଇଥିଲା। ସେ ଭୟରେ ସଙ୍କୁଚିତ ହୋଇ ଝରକା କାନ୍ଥକୁ ଆଉଜି ବସିଥିଲା। ତାହାର ସାରା ଶରୀର ଥରିବାକୁ ଲାଗିଲା। ତା ଜୀବନର ସେହି ଅନ୍ଧାରୀ କୋଠରୀର ଦୁଃସ୍ୱପ୍ନ ଯେମିତି ସାକ୍ଷାତ ତା ସାମ୍ନାରେ ଛିଡ଼ା ହୋଇଥିଲା। ଆଖପାଖର ଲୋକମାନେ କେବଳ ତମାସା ଦେଖୁଥିଲେ। ସେମାନଙ୍କ ଭିତରୁ କେହି ଜଣେ ଗୁଣୁଗୁଣୁ ହୋଇ କହିଲା, ଘରୋଇ ଗଣ୍ଡଗୋଳ ବୋଧେ, ଆମର କ'ଣ ଅଛି? ଆଉ ଜଣେ ମହିଳା ରୂପାଲି ଆଡ଼କୁ ବିରକ୍ତିର ସହ ଚାହିଁଥିଲା। ସମାଜର ଏହି ଉଦାସୀନତା ସେ ଲୋକଟାର ସାହସକୁ ଆହୁରି ବଢ଼ାଇ ଦେଉଥିଲା। ଠିକ୍ ସେତିକିବେଳେ କୌଣସି ଝଡ଼ ଭଳି ସୌରଭ ସେମାନଙ୍କ ମଝିରେ ଆସି ଛିଡ଼ା ହୋଇଗଲା। ସେ ନିଜ ହାତରେ ରମେଶର କାନ୍ଧକୁ ପଛକୁ ଠେଲି ଦେଇ ଏକ ଦୃଢ଼ ଗମ୍ଭୀର ସ୍ୱରରେ କହିଲା, ହାତ ଛାଡ଼ନ୍ତୁ। ଆଉ ଗୋଟିଏ ପାଦ ବି ଯଦି ଆଗକୁ ବଢ଼ାଇଛନ୍ତି ତେବେ ପରିଣାମ ଭଲ ହେବନି। ସୌରଭର ସେହି ରୌଦ୍ର ରୂପ, ଆଖିର ନିଆଁ ଆଉ ଆତ୍ମବିଶ୍ୱାସ ଦେଖି ରମେଶ ସାମାନ୍ୟ ଡରିଗଲା। ଆଖପାଖର ଯାତ୍ରୀମାନେ ମଧ୍ୟ ସୌରଭର ଏହି ସାହସ ଦେଖି ଏବେ ତା ସପକ୍ଷରେ ଗୁଞ୍ଜରଣ ଆରମ୍ଭ କଲେ। କେହି ଜଣେ ପାଟି କଲା, ରେଲୱେ ପୋଲିସକୁ ଡାକ ଭାଇ, ୟାକୁ ଦେଇଦବା, ସେମାନେ ବୁଝିବେ ତା କଥା। ପରିସ୍ଥିତି ବେକାବୁ ହେବା ଦେଖି ରମେଶ ରୂପାଲିର ହାତ ଛାଡ଼ି ଦେଇ ଆଙ୍ଗୁଠି ଦେଖାଇ ଧମକ ଦେଇ କହିଲା, ଦେଖିନେବି ତୁମମାନଙ୍କୁ। ଏବଂ ଟ୍ରେନ୍ ଷ୍ଟେସନରେ ଲାଗିବା ମାତ୍ରେ ସେ ଭିଡ଼ ଭିତରେ କେଉଁଆଡ଼େ ହଜିଗଲା। କିନ୍ତୁ ସେହି ଘଟଣା ରୂପାଲି ଏବଂ ସୌରଭ ଭିତରେ ଏକ ଅଦୃଶ୍ୟ ଗଭୀର ଶୂନ୍ୟତା ସୃଷ୍ଟି କରିଦେଇଥିଲା। ରୂପାଲିର ମନରେ ପୁରୁଣା ଅତୀତର ଭୟ ଆଉ ଅସୁରକ୍ଷତା ଜାଗି ଉଠିଲା। ଏଇ କିଛି ଦିନ ଭିତରେ ତା ମନରେ ଗଢ଼ି ଉଠିଥିବା ତା ସ୍ୱପ୍ନର ବାଲିଘରଟି ନିଷ୍ଠୁର ସତ୍ୟତାର ଢେଉ ମାଡ଼ରେ ଚୁରମାର ହୋଇଯାଇଥିଲା। ସେପଟେ ସୌରଭ ନିଜ ଅତୀତର ସେହି ପ୍ରତାରଣାର କ୍ଷତକୁ ମନେ ପକାଇ ଭିତରେ ଭିତରେ ଭାଙ୍ଗି ପଡ଼ିଲା। ସେମାନେ ପରସ୍ପରକୁ ଚାହିଁଲେ ସତ, କିନ୍ତୁ କେହି କାହାକୁ କିଛି କହିପାରିଲେ ନାହିଁ। ଦୁହିଁଙ୍କ ମଧ୍ୟରେ ଏକ ଅଜଣା କାଚର ପ୍ରାଚୀର ଠିଆ ହୋଇଯାଇଥିଲା। ସେହି ଦିନ ରାତିରେ କଟକର ସେହି ପୁରୁଣା ସହରର ଏକ ଅଣଓସାରିଆ ଗଳି ଭିତରେ ବାପା ଛାଡ଼ି ଯାଇଥିବା ଏକମାତ୍ର ଛୋଟ ଘରେ ରୂପାଲି ନିଃଶବ୍ଦରେ ବସିଥିଲା। ଘରର ଲାଇଟ୍ ସେ ଜଳାଇ ନଥିଲା। ବୋଧହୁଏ ଅନ୍ଧାର ହିଁ ତାର ସେହି ମୁହୂର୍ତ୍ତର ସବୁଠାରୁ ବଡ଼ ସାହାରା ଥିଲା। ବାହାରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଥିଲା। ଯେମିତି ଆକାଶଟା ବି ତାର କୋହକୁ ଚାପି ପାରୁନଥିଲା। କାଚ ଝରକା ଦେଇ ବାହାରର ସେହି ଅନ୍ଧାରକୁ ଚାହିଁ ରୂପାଲି ନିଜ ଅନ୍ତରାତ୍ମା ସହ ଏକ ଭୟଙ୍କର ଯୁଦ୍ଧ କରି ହାରିଯାଉଥିଲା। ଗାଲ ଦେଇ ଲୁହଧାରେ ଝରି ପଡ଼ିଲା। ସେ ଆଖି ବନ୍ଦ କରି ନିଜକୁ ନିଜେ ପଚାରୁଥିଲା, କାହିଁକି ରୂପାଲି, କାହିଁକି ପୁଣି ଥରେ ସେଇ ମରୀଚିକା ପଛରେ ଦୌଡ଼ିବାକୁ ଚେଷ୍ଟା କରୁଛୁ? ତୁ ଜଣେ ଛାଡ଼ପତ୍ର ପ୍ରାପ୍ତ ମହିଳା। ଏ ସମାଜର ନିଷ୍ଠୁର ଆଖିରେ ତୋର ପରିଚୟ କେବଳ ଏତିକି। ସମାଜ ତୋତେ ସବୁବେଳେ ଏକ ଭଙ୍ଗା ଆଇନା ଭଳି ଦେଖି ଆସିଛି, ଯାହା କେବେ ବି ବଦଳିବ ନାହିଁ। ଆଉ ସେଇ ଭଙ୍ଗା ଆଇନାରେ କେହି ନିଜ ସୁନ୍ଦର ମୁହଁ ଦେଖିବାକୁ ଚାହାନ୍ତି ନାହିଁ। ଆଜି ଟ୍ରେନରେ ଯାହା ଘଟିଲା, ସୌରଭ କ'ଣ ଭାବିଥିବେ ତା ବିଷୟରେ? ରୂପାଲି ବି ତ ତାର ଏତେ ଦିନର ଦେଖା ସାକ୍ଷାତରେ, ଏତେ କଥାବାର୍ତ୍ତା ଭିତରେ ନିଜ କଳୁଷିତ ଅତୀତ ବିଷୟରେ କେବେ ବି ସୌରଭକୁ କିଛି କହିନାହିଁ। ଏବେ ସୌରଭ ବି ତାକୁ ଏକ ମୁଖାପିନ୍ଧା ଧୋକେବାଜ ବୋଲି ଭାବୁଥିବେ ନିଶ୍ଚୟ। ଏଥିରେ ସୌରଭର କୌଣସି ଦୋଷ ନାହିଁ। ଦୁନିଆର ଯେକୌଣସି ଲୋକ ସେୟା ହିଁ ଭାବିବ। ଆଉ ଏଥିପାଇଁ ସେ ହିଁ ତ ଦାୟୀ। ସେ ବି ତ ନିଜର କଳା ଅତୀତ ବିଷୟରେ ସୌରଭ ପାଖରେ ଏତେ ସମୟ ଭିତରେ ଦିନେ କହିପାରିଥାନ୍ତା। ଏସବୁ ଭାବନା ଭିତରେ ତା ମନଟା ଘାଣ୍ଟି ଚକଟି ହୋଇ ଜଳି ଯାଉଥିଲା। ସେ ପୁଣି ଭାବିଲା, ଆରେ ତୁ ପୋଡ଼ା କପାଳି କଥା ଛାଡ଼ ରୂପାଲି, ତୋର ଆଉ ଅଧିକ କ'ଣ ନଷ୍ଟ ହେବ ଯେ? ଯାହା ହେବା କଥା ତ ହେଇସାରିଛି। ହେଲେ ବିଚରା ସୌରଭ ବାବୁ ମୋ ପାଇଁ ସମସ୍ତଙ୍କ ସାମ୍ନାରେ କେତେ ଅପମାନିତ ହେବାକୁ ପଡ଼ିଲା। ତାଙ୍କ ଭଳି ଜଣେ ସରଳ ନିଷ୍କଳଙ୍କ ବ୍ୟକ୍ତିଙ୍କ ଜୀବନରେ ମୁଁ କିଭଳି ଏକ ଅପଲିଭା କଳା ଦାଗ ହେବାର ସ୍ୱପ୍ନ ବି ଦେଖିପାରୁଛି। ନା, ମୁଁ ସ୍ୱାର୍ଥପର ହୋଇପାରିବିନି। ସେପଟେ ସୌରଭ ମଧ୍ୟ ନିଜ ଶୋଇବା ଘରର ବିଛଣା ଉପରେ କାନ୍ଥକୁ ଆଉଜି ଉଦାସୀନ ଭାବେ ବସିଥିଲା। ନିଦ ତା ଆଖିରୁ ବହୁ ଦୂରକୁ ଚାଲି ଯାଇଥିଲା। ଘରର ଶୂନ୍ୟତା ଯେମିତି ତାକୁ ଗ୍ରାସ କରିବାକୁ ଗୋଡ଼ାଉଥିଲା। 0 ୱାଟ୍ ବଲ୍ବର କ୍ଷୀଣ ଆଲୁଅରେ କାନ୍ଥର ଚୂନ ଛାଡ଼ି ଯାଇଥିବା ଚିତ୍ରଟା ତାକୁ ତାର ବାସ୍ତବ ଆର୍ଥିକ ସ୍ଥିତି ବିଷୟରେ ଚେତାଇ ଦେଉଥିଲା। ସେ ନିଜ ମୁଣ୍ଡରେ ହାତ ଦେଇ ଦୀର୍ଘଶ୍ୱାସଟିଏ ଛାଡ଼ି ନିଜକୁ ପ୍ରଶ୍ନ କରୁଥିଲା, କାହିଁକି ଯେ ଜୀବନର ଏହି ଅଧବାଟରେ ପହଞ୍ଚି ମୁଁ ପୁଣି କେଉଁ ନୂଆ ସ୍ୱପ୍ନ ଦେଖିବାକୁ ବସିଛି? ସ୍ୱପ୍ନ ଦେଖିବାର ଯୋଗ୍ୟତା କ'ଣ ମୋର ଅଛି? ମୋର ଆର୍ଥିକ ସ୍ଥିତି ତ ଏବେ ବି ସେତେ ସ୍ୱଚ୍ଛଳ ନୁହେଁ। ଅତୀତର ସେହି ଦିନଗୁଡ଼ିକ କ'ଣ ମୁଁ ଭୁଲିଗଲି? ଯେଉଁ ଅଭାବ ପାଇଁ ମୋର ପ୍ରଥମ ପ୍ରେମ ମୋତେ ଅଧବାଟରୁ ଛାଡ଼ି ଅନ୍ୟ ଗୋଟିଏ ସୁରକ୍ଷିତ ହାତ ଧରି ଚାଲି ଯାଇଥିଲା, ଆଜି ବି ମୁଁ ସେହି ସଂଘର୍ଷର ପୃଥିବୀରେ ଛିଡ଼ା ହୋଇଛି। ଆଉ ମୋ ମା', ସେ ତ ଏହି ପୁରୁଣା ସମାଜର ନୀତିନିୟମ, ସଂସ୍କାର ଆଉ ଆଚାର ବିଚାରକୁ ବହୁତ ମାନେ। ସେ କେବେ ବି ଜଣେ ଛାଡ଼ପତ୍ର ପାଇଥିବା ମହିଳାକୁ ନିଜ ବଂଶର ବୋହୂ ଭାବେ ଆଉ ଏହି ଘରର ଲକ୍ଷ୍ମୀ ଭାବେ ମନ ପ୍ରାଣରେ ଗ୍ରହଣ କରିପାରିବ ନାହିଁ। ମୁଁ ପୁଣି ଥରେ ଭଲ ପାଇବାର ଏହି ସ୍ୱପ୍ନ ଦେଖି
ନିଜକୁ ଏବଂ ରୂପାଲିକୁ ଏକ ଅନିଶ୍ଚିତ ଭବିଷ୍ୟତର ଅଗ୍ନି ପରୀକ୍ଷା ଭିତରକୁ ଠେଲି ଦେଉନାହିଁ ତ? ଭଲ ପାଇବା କେବଳ ଭାବନାର ଆକାଶରେ ଉଡ଼ିବା ପାଇଁ ସୁନ୍ଦର। ଏଇ ମାଟିର ପଥ ବଡ଼ ପଥୁରିଆ, ବଡ଼ କ୍ଷତଦାୟକ। ମୋ ଯୋଗୁଁ ରୂପାଲି ପୁଣି ଥରେ ସମାଜ ସାମ୍ନାରେ ଲଞ୍ଛିତ ହେଉ, ଏହା ମୁଁ କଦାପି ଚାହେଁ ନାହିଁ। ସେହି କାଳରାତିର ଅନ୍ଧାର ଭିତରେ ରୂପାଲି ଭିତରେ ଭିତରେ ଗୁମୁରି କାନ୍ଦୁଥିଲା। ସମାଜର ଭୟ, ଲୋକଲଜ୍ଜା ଆଉ ସୌରଭଙ୍କ ଭଳି ଜଣେ ନିଷ୍କଳଙ୍କ ମଣିଷର ସୁନ୍ଦର ଜୀବନକୁ ନିଜ କଳା ଅତୀତର ଛାଇରେ ନଷ୍ଟ ନ କରିବାର ବ୍ୟାକୁଳତା ଭିତରେ ସେ ନିଜ ମନକୁ ପଥର କରିଦେଇଥିଲା। ସେ ନିଜେ ହିଁ ନିଜ ଭାଗ୍ୟର ସୀମାରେଖା ଟାଣି ଦେଇ କହୁଥିଲା, ତାଙ୍କ ଭଳି ସରଳ ମଣିଷଟେ ମୋ ଭଳି ଜଣେ ଭାଗ୍ୟହୀନ ନାରୀ ପାଇଁ କାହିଁକି କଷ୍ଟ ପାଇବେ? ମୁଁ ତାଙ୍କ ଜୀବନରୁ ଅପସରି ଗଲେ ହିଁ ତାଙ୍କର ମଙ୍ଗଳ ହେବ। ତା ପରଦିନ ସକାଳର ଆକାଶଟା ବି କେମିତି ଗୋଟେ ଫିକା ଦେଖାଯାଉଥିଲା, ସତେ ଯେମିତି ତାର ସବୁ ରଙ୍ଗ କେହି ହରଣ କରିନେଇଛି। ରୂପାଲି ସୌରଭଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯିବାକୁ ସ୍ଥିର କରିସାରିଥିଲା। ଛାତି ଉପରେ ଏକ ପଥର ରଖି ସେ ପ୍ରତିଦିନ ଯାଉଥିବା ଟ୍ରେନ୍‌ର ସେଇ ପୁରୁଣା ପରିଚିତ ବଗିଟିକୁ ଛାଡ଼ି ଏକଦମ୍ ଶେଷ ଆଡ଼କୁ ଥିବା ଗୋଟେ ଅପରିଚିତ ବଗିରେ ଯାଇ ମୁହଁ ପୋତି ବସିଲା। ସେପଟେ ସୌରଭ ପ୍ରତିଦିନ ଭଳି ଛାତିରେ ଅସୁମାରୀ ଆଶା ଆଉ ଏକ ଅକୁହା ଉତ୍କଣ୍ଠା ନେଇ ସେଇ ପୁରୁଣା ଝରକା କଡ଼ ସିଟ୍‌ରେ ଆସି ବସିଥିଲା। ଆଖିରେ ତାର କେବଳ ଅସରନ୍ତି ଅପେକ୍ଷାର ଆକୁଳତା। ଟ୍ରେନ୍‌ର ଖୋଲା କବାଟ ଦେଇ ଭିତରକୁ ପଶୁଥିବା ପ୍ରତିଟି ଯାତ୍ରୀଙ୍କ ମୁହଁକୁ ସେ ଚାତକ ଭଳି ଚାହୁଁଥିଲା। ସତେ ଯେମିତି ସେଇ କ୍ଳାନ୍ତ ଭିଡ଼ ଭିତରେ ସେ କେବଳ ରୂପାଲିର ସେଇ ଶାନ୍ତ ସ୍ୱାଭିମାନୀ ମୁହଁଟିକୁ ହିଁ ଖୋଜୁଥିଲା। ପ୍ରତିଥର ଷ୍ଟେସନରେ ଗାଡ଼ିର ଚକ ଅଟକିଗଲେ ଆଉ ଗେଟ୍ ପାଖରେ ଭିଡ଼ ଜମିଲେ ତାର ଛାତିଟା ଜୋରରେ ଧଡ଼ ଧଡ଼ ହୋଇଯାଉଥିଲା। ସେ ମନେ ମନେ ଭାବୁଥିଲା, ଏଇ ବୋଧେ ସେ ଆସିଗଲେ। କିନ୍ତୁ ନା, ସମୟ ଗଡ଼ି ଚାଲିଲା। ପ୍ଲାଟଫର୍ମ ପଛରେ ରହିଗଲା, ହେଲେ ରୂପାଲି ଆସିଲାନି। ରୂପାଲି ବିନା ସେଇ ବଗିଟି ସୌରଭକୁ ଗୋଟେ ଶୂନ୍ୟ ମଶାଣି ଭଳି ପ୍ରତୀତ ହେଉଥିଲା, ଯାହା ତାକୁ ଭିତରେ ଭିତରେ ବଡ଼ କଷ୍ଟ ଦେଉଥିଲା। ତାକୁ ଲାଗୁଥିଲା ସେଇ କାହାରି ନଥିବା ଶୂନ୍ୟ ସିଟ୍‌ଟା ଯେମିତି ତାର କଲିଜାକୁ ନିଷ୍ଠୁର ଭାବେ ଚିରି ଦେଉଛି। ଝରକା ବାହାରେ ସବୁକିଛି ଚାଲୁଥିଲା, ସବୁଜ ଗଛପତ୍ର, ବିଜୁଳି ଖୁଣ୍ଟ ଆଉ ବ୍ୟସ୍ତ ସହରର କୋଳାହଳ। କିନ୍ତୁ ସୌରଭ ପାଇଁ ସାରା ଦୁନିଆ ଯେମିତି ଗୋଟିଏ ଜାଗାରେ ଜଡ଼ ପାଲଟି ଯାଇଥିଲା। ମନ ଭିତରେ ତାର ଗୋଟିଏ ପ୍ରଶ୍ନ ବାରମ୍ବାର ଆଘାତ କରୁଥିଲା, କାହିଁକି ରୂପାଲି, କେଉଁ ଅପରାଧ ପାଇଁ ମୋତେ ଏମିତି ନିଃଶବ୍ଦ ଶାସ୍ତି ଦେଇ ଚାଲିଗଲ? ଏମିତି ଯନ୍ତ୍ରଣାରେ କିଛି ଦିନ ବିତିଗଲା। ସେଦିନ ଦ୍ୱିପହର ହିଁ ଆକାଶରେ କଳାହାଣ୍ଡିଆ ମେଘ ଜମାଟ ବାନ୍ଧି ଆସିଥିଲା, ସତେ ଯେମିତି ପ୍ରକୃତି ବି କାହା ଅଭିମାନରେ ମୁହଁ କଳା କରିଛି। ଦିନଟା ଦ୍ୱିପହରୁ ହିଁ ସଞ୍ଜ ଭଳି ଅନ୍ଧାରୁଆ ଦେଖାଯାଉଥିଲା। ଭୁବନେଶ୍ୱର ଷ୍ଟେସନରେ ଗାଡ଼ି ପହଞ୍ଚିଲା ବେଳକୁ କାଳବୈଶାଖୀର ପ୍ରଳୟଙ୍କରୀ ବର୍ଷା ଆରମ୍ଭ ହୋଇଯାଇଥିଲା। ବର୍ଷାର ମୋଟା ମୋଟା ଟୋପାଗୁଡ଼ିକ ଷ୍ଟେସନର ପୁରୁଣା ଟିଣ ଛାତ ଉପରେ ପିଟି ହୋଇ ଏକ କରୁଣ ସ୍ୱର ସୃଷ୍ଟି କରୁଥାନ୍ତି। ରୂପାଲି ଟ୍ରେନ୍‌ରୁ ଓହ୍ଲାଇଲା। ହାତରେ ତାର ସେଇ ନେଳି ରଙ୍ଗର ପୁରୁଣା ଛତା। ନିଜ ବ୍ୟାଗ୍‌କୁ ଛାତିରେ ଜାକି ଧରି ସମାଜର ଆଖିରୁ ବଞ୍ଚିବା ପାଇଁ ମୁଣ୍ଡ ନୁଆଁଇ ସେ ଷ୍ଟେସନ ବାହାରକୁ ଯାଉଥିବା ରାସ୍ତାକୁ ପାଦ ବଢ଼ାଇଲା। ପବନର ସିଁ ସିଁ ଗର୍ଜନ ଭିତରେ ତାର ଓଦା ଶାଢ଼ି କାନିଟା ଆକୁଳ ହୋଇ ଉଡ଼ୁଥିଲା। ହଠାତ୍ ତା ସାମ୍ନାରେ କାହାର ଗୋଟେ ସୁଦୀର୍ଘ ପରିଚିତ ଛାଇ ଆସି ପ୍ରାଚୀର ଭଳି ଛିଡ଼ା ହୋଇଗଲା। ସେ ଚମକି ପଡ଼ି ଛତାଟିକୁ ଟିକେ ଟେକି ଚାହିଁଲା। ଆଉ ତା ଆଖି ସ୍ଥିର ହୋଇଗଲା। ସେ ସୌରଭ। ସୌରଭ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବର୍ଷାରେ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା। ମୁହୂର୍ତ୍ତକ ପାଇଁ ମନେ ହେଲା ସେ ବର୍ଷା ଜଳରେ ଓଦା ହୋଇନି, ବରଂ ନିଜ ବିରହର ଲୁହରେ ବୁଡ଼ି ରହିଛି। ମୁହଁରୁ ତାର ପାଣି ନିଗିଡ଼ି ପଡ଼ୁଥିଲା, କିନ୍ତୁ ସେଇ ଭିଜା ଆଖିରେ ଥିଲା ଏକ ଅଦ୍ଭୁତ ଜିଦ୍ ଆଉ ଭଲ ପାଇବାର ଦାବି। ରୂପାଲି ତାକୁ ଦେଖି ବିକଳରେ ଆଖି ଫେରାଇ ନେଲା, ଆଉ ବାଟ ବଦଳାଇ ଦ୍ରୁତ ପାଦରେ ଚାଲିଯିବାକୁ ଚେଷ୍ଟା କଲା। କିନ୍ତୁ ସୌରଭ ତାର ବାଟ ଓଗାଳି ଦୃଢ଼ ଭାବେ ଛିଡ଼ା ହେଲା। ଆଖପାଖରେ କିଛି ଯାତ୍ରୀ ବର୍ଷା ଦାଉରୁ ବଞ୍ଚିବା ପାଇଁ ଷ୍ଟେସନର ଛୋଟ ଛୋଟ ଦୋକାନ ବାରଣ୍ଡାରେ ଛିଡ଼ା ହୋଇଥିଲେ। ସେମାନଙ୍କର ସନ୍ଦେହୀ ଆଖିଗୁଡ଼ିକ ଏଇ ଦୁହିଁକୁ ହିଁ ଚାହିଁ ରହିଥିଲା। କିନ୍ତୁ ଆଜି ସୌରଭକୁ ଲୋକଲଜ୍ଜାର କୌଣସି ଭୟ ନଥିଲା, ସମାଜର ନିଷ୍ଠୁର ନୀତି ନିୟମର ବି ନୁହେଁ। କାହିଁକି ମୋଠୁ ଏମିତି ଦୂରେଇ ଯାଉଛ ରୂପାଲି? ମୁଁ କ'ଣ ଭୁଲ କରିଛି କୁହ? ସୌରଭର କଣ୍ଠସ୍ୱରରେ ବର୍ଷାର ସେଇ ପ୍ରଖର ଶବ୍ଦକୁ ବି କାଟିଲା ଭଳି ଏକ ଅସହ୍ୟ କୋହ ଥିଲା। ରୂପାଲି ନିଜ ଆଖିର ଲୁହକୁ ବର୍ଷା ପାଣିରେ ମିଶାଇ ଦେଇ କାନ୍ଦ କାନ୍ଦ ହୋଇ କହିଲା, ସୌରଭ ବାବୁ, ମୋତେ ମୋ ବାଟରେ ଯିବାକୁ ଦିଅନ୍ତୁ। ମୁଁ ଜଣେ ପୋଡ଼ା କପାଳି, ସମାଜ ଆଖିରେ ଅଭିଶପ୍ତ ନାରୀ। ଏ ସଂସାର ମୋତେ କେବେ ଗ୍ରହଣ କରିବନି, ଆଉ ମୁଁ ଆପଣଙ୍କ ସୁନ୍ଦର ଜୀବନଟାକୁ ମୋ ଗ୍ରହଣର ଛାଇରେ ନଷ୍ଟ କରିବାକୁ ଚାହେଁ ନାହିଁ। ସୌରଭ ଆଉ ନିଜକୁ ସମ୍ଭାଳି ପାରିଲାନି। ସେ ସମାଜର ସବୁ ଭୟକୁ ପଛରେ ପକାଇ ରୂପାଲିର ଦୁଇ କାନ୍ଧକୁ ନିଜ ଓଦା ଦୃଢ଼ ହାତରେ ଜାବୁଡ଼ି ଧରିଲା। ତାର ଆଖିରେ ଆଖି ମିଶାଇ ସମସ୍ତ ଭାବନାକୁ ଅଜାଡ଼ି ଦେଇ କହିଲା, ଶୁଣ ରୂପାଲି, ମୋ ସଂଘର୍ଷ ସମୟରେ ଜଣେ ମୋତେ ଅଧା ବାଟରୁ ଛାଡ଼ି ଚାଲିଯାଇଥିଲା।
କାରଣ ମୋ ଦାରିଦ୍ର୍ୟ ସହ ଲଢ଼ିବାକୁ ତାକୁ ଭୟ ଲାଗିଥିଲା। ମୋ ପାଖରେ ଆଜି ଚଳିବା ପାଇଁ ଚାକିରିଟେ ଅଛି। ଏବେ ମୋର ସେଇ ଇଟା ପଥରର ନିର୍ଜୀବ ଘରକୁ ସଂସାରରେ ପରିଣତ କରିବା ପାଇଁ ଖାଲି ତୁମ ସ୍ୱୀକୃତିର ଆବଶ୍ୟକତା ରହିଛି। ତୁମର ଅତୀତ ତୁମର ଭୁଲ ନଥିଲା, ସେଇଟା କେବଳ ଗୋଟେ ଖରାପ ସମୟର ଝଡ଼ ଥିଲା। ଯଦି ଏଇ ଅନ୍ଧ ସମାଜ ତୁମକୁ ଦୋଷୀ କହୁଛି, ତେବେ ମୁଁ ସେମିତିଆ ସମାଜର କୌଣସି ନିୟମକୁ ମାନେ ନା। ମୋତେ ପୁଣି ଥରେ ଜୀବନ ଅଧା ବାଟରେ ଏକା କରି ଚାଲିଯାଅ ନାହିଁ। ସୌରଭର ସେଇ ସାହସୀ ଓ ଆନ୍ତରିକ ପ୍ରତିଟି ଶବ୍ଦ ରୂପାଲିର ମନର ସବୁ ଅଭିମାନର ପଥରକୁ ମୁହୂର୍ତ୍ତକ ଭିତରେ ତରଳାଇ ଦେଲା। ତାର ଶିଥିଳ ହାତରୁ ନେଳି ଛତାଟି କେତେବେଳେ ଖସି ପଡ଼ିଲା ସେ ଜାଣିପାରିଲାନି। ସେ ସବୁ ସଙ୍କୋଚ ଭୁଲି ବର୍ଷାର ସେଇ ଶୀତଳତା ଭିତରେ ସୌରଭର ଉଷୁମ ଛାତିରେ ମୁଣ୍ଡ ଗୁଞ୍ଜି କଇଁ କଇଁ ହୋଇ କାନ୍ଦି ଉଠିଲା। ଆକାଶରୁ ଅଜସ୍ର ଧାରାରେ ବହୁଥିବା ସେଇ ଶ୍ରାବଣର ବର୍ଷା ପାଣି ଯେମିତି ଦୁହିଁଙ୍କ ଅତୀତର ସବୁ କଷ୍ଟ, ଲୁହ, ଅପବାଦ ଆଉ ଅପମାନକୁ ସଦାଦିନ ପାଇଁ ଧୋଇ ସଫା କରି ଏକ ନୂତନ ଜୀବନର ଶୁଭେଚ୍ଛା ଜଣାଉଥିଲା। କିଛି ଦିନ ପରେ କଟକର ସେଇ ଛୋଟ ପୁରୁଣା ଘରେ ସୌରଭ ନିଜ ବୃଦ୍ଧା ମାଆଙ୍କ ସାମ୍ନାରେ ରୂପାଲିକୁ ଆଣି ଦେଖା କରାଇଲା। ମା ପ୍ରଥମେ ରୂପାଲିର ଅତୀତ ବିଷୟରେ ଶୁଣି ସାମାନ୍ୟ ସଙ୍କୁଚିତ ହୋଇଥିଲେ। ସମାଜର ଲୋକ କ'ଣ କହିବେ ସେଇ ଚିନ୍ତା ତାଙ୍କ ପୁରୁଣାକାଳିଆ ମନକୁ ଆନ୍ଦୋଳିତ କରୁଥିଲା। କିନ୍ତୁ ଯେତେବେଳେ ସେ ରୂପାଲିର ନିଷ୍ପାପ ଆଖି, ଅସୀମ ଧୈର୍ଯ୍ୟ ଏବଂ ସ୍ୱାଭିମାନୀ ଚେହେରାକୁ ନିରେଖି ଦେଖିଲେ, ଜଣେ ନାରୀ ଭାବେ ସେ ଅନ୍ୟ ଜଣେ ନାରୀର ସଂଘର୍ଷର କାହାଣୀକୁ ମନେ ମନେ ବୁଝିପାରିଲେ। ତାଙ୍କ ଆଖି କୋଣରୁ ସ୍ନେହର ଲୁହ ଝରି ପଡ଼ିଲା। ସେ ସବୁ ସାମାଜିକ ପ୍ରାଚୀର ଓ ପରମ୍ପରାର କଠୋରତାକୁ ଭାଙ୍ଗି ରୂପାଲିର ଦୁଇଟି କୋମଳ ହାତକୁ ନିଜ ଶିଥିଳ ହାତ ଭିତରକୁ ନେଇ କହିଲେ, ମୋ ପୁଅର ଜୀବନର ଏତେ ଦିନର ଖାଲିପଣକୁ ପୂରଣ କରିବା ପାଇଁ ତୋଠାରୁ ବଳି ଉତ୍ତମ ଓ ପବିତ୍ର ଝିଅ ମୁଁ କେଉଁଠି ବି ପାଇଥାନ୍ତି ମା। ଆଜିଠାରୁ ତୁ ଏ ଘରର ବୋହୂ ନୁହେଁ, ମୋ ଝିଅ। ଆଜି ମଧ୍ୟ କଟକ ଷ୍ଟେସନରେ ସେଇ ଦୈନିକ କୋଳାହଳ ଅଛି, ସେହି ଖବରକାଗଜବାଲାର ଡାକ ଅଛି, ଚା' ବାଲାର ପାଟି ଅଛି ଏବଂ ମଧ୍ୟବିତ୍ତ ମଣିଷର ଭିଡ଼ ମଧ୍ୟ ସେମିତି ଅଛି। କିନ୍ତୁ ଆଜି ସେହି ଲୋକାଲ ଟ୍ରେନର ଝରକା କଡ଼ ସିଟରେ ଦୁଇଟି ଅସହାୟ ନିଃସଙ୍ଗ ହୃଦୟ ବସି ନାହାନ୍ତି। ଆଜି ସୌରଭ ଏବଂ ରୂପାଲି ପରସ୍ପରର ହାତକୁ ଅତି ନିବିଡ଼ ସ୍ନେହରେ ଜାବୁଡ଼ି ଧରି ବସିଛନ୍ତି, ଆଉ ଗୋଟିଏ ମାଟି କପରୁ ଗରମ ଚା' ଭାଗ କରି ପିଉଛନ୍ତି। ଝରକା ବାହାରୁ ଆସୁଥିବା ସକାଳର ସୁନେଲି ସୂର୍ଯ୍ୟକିରଣ ସେମାନଙ୍କ ମୁହଁକୁ ଆଲୋକିତ କରୁଛି। ଷ୍ଟେସନର ସେଇ ଲୋକାଲ ଟ୍ରେନରୁ ଆରମ୍ଭ ହୋଇଥିବା ସେମାନଙ୍କ ସଂଘର୍ଷର ସେଇ ଅଧୁରା ଯାତ୍ରା ଆଜି ସବୁ ପ୍ରତିବନ୍ଧକୁ ପଛରେ ପକାଇ ଏକ ସୁନ୍ଦର, ନିରାପଦ ଓ ଆନନ୍ଦମୟ ନୂଆ ସଂସାର ଆଡ଼କୁ ଆଗେଇ ଚାଲିଛି।